ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି। ହେଲେ ସୀମାନ୍ତ ଅଞ୍ଚଳରେ ଏହି ଯୋଜନା ଅପହଞ୍ଚ। ବିଦ୍ୟାଳୟରେ ଛାତ୍ରଛାତ୍ରୀ ମାନେ ନାଚିଗାଇ ପାଠ ପଢ଼ିବା ବଦଳରେ ମଧ୍ୟାହ୍ନ ଭୋଜନ ପାଇଁ ଜଙ୍ଗଲରୁ କାଠ ସଂଗ୍ରହ କରି ବିଦ୍ୟାଳୟକୁ ଆଣୁଛନ୍ତି, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାର ଲାଗିଛି। ଏ ଭିଡ଼ିଓଟି ହେଉଛି ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକର ନିମାଇ ପୋଖରୀ ସରକାରୀ ପ୍ରାଥମିକ ବିଦ୍ୟାଳୟର। स्कूल रे तुम तुमके काटने के कोचन के पाए सर काटने नहीं असा माने नहीं आनत के ए के तुम्हारे मास्टर माने काटने आन तुमके निया करन हा बाबू तुमके निया करन ना के सर कोला हमें कल यात्रा सुनो है काट का नहीं जाओ ना ना आई होगा कट के नहीं कर जाओ होगा ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ ସକାଳ ଖବର।